ଦୌଡ଼ୁଛନ୍ତି ବ୍ରହ୍ମକୁ ଧରିବା ପାଇଁ। କୌଶଲ୍ୟା କହୁଛନ୍ତି ରାମରେ ଆରେ କୋଳରେ ଧରି ମତେ ଖୁଆଇ ଦେବି, ଝୁଲେଇକି ତତେ ମୁଁ ଝୁଲନା କରି। ଜାଣି ପାରୁନାହାନ୍ତି କୌଶଲ୍ୟା ଏ ବ୍ରହ୍ମ ମତେ ସେମିତି ଧର ଦେବା ଲାଗି ଡାକୁଛନ୍ତି। ମା କୌଶଲ୍ୟା ଧନ ମନୋହରି ବ୍ରହ୍ମକୁ ତୁଳେଇ ଧରିବା ପାଇଁ ବ୍ୟସ୍ତ ହିଁ କରିଛି। ପଛରେ ଚାଲି କରୁଛନ୍ତି ମୋ ଭାବ ବିରୋଧୀ ରାମ ଠାକୁର। କହିଲେ ମା କୌଶଲ୍ୟା କୋଠି ମାମା କୁଆଡ଼େ ଗଲେ କି? କୈକେୟୀ ପହଞ୍ଚି ଯାଇଛନ୍ତି। କୌଶଲ୍ୟା କହିଲେ ପକ୍ଷୀ ମୋ ରାମ ରହିଲା, ମୁଁ ଯାଉଛି କାମରେ ବ୍ୟସ୍ତ ଅଛି, ମୋ ରାମ ଟିକେ ଖେଳା। ମନୋହରି ଖୋଜୁଥିଲେ ରାମ ମୋ ପକ୍ଷୀ ମା କେତେବେଳେ ଆସିବେ, କାହିଁକି ନା କଥା ଦେଇଛନ୍ତି ରାମ ବନବାସ ହବ ଆଉ ଦଶରଥ ପ୍ରାଣ ତ୍ୟାଗ କରିବେ। ଚାହିଁଛନ୍ତି ମା ପକ୍ଷୀ କହିଲେ ମାର ତୁ ମତେ ବହୁତ ଭଲ ପାଉନା? ହଁ ମୁଁ ତତେ ମୋ ଜୀବନଠୁ ବହୁତ ଭଲ ପାଏ ରାମ। ଯଦି ଭଲ ପାଉ ତାହେଲେ ମୁଁ ଯାହା କହିବି ମୋ କଥା ତୁ ରଖିବୁ। କୈକେୟୀ କହିଲେ ପାଗଳା ଡାକିଲେ ଆରେ ମୋ ଜୀବନ ଧନ ତୁ ଗୋଟିଏ ମୁହୂର୍ତ୍ତ ଗୋଟେ ଦଣ୍ଡ ତ ବିନା ମୁଁ ରହିପାରିବିନି। କହ କଣ ମତେ କହିବାକୁ ଚାହୁଁଛୁ? ଭଗବାନ କହିଲେ ମା 3 ବାର ତୁ ସତ୍ୟ କରିପାରିବୁ। କୈକେୟୀ କହିଲେ କଣ ଏଡା ବଡ କଥା ତୁ ମତେ କହିବୁ? ମୁଁ 3 ବାର ସତ୍ୟ କରିବି ନା? ହଁ 3 ବାର ତୁ ସତ୍ୟ କରିବାକୁ କହିବୁ। କୈକେୟୀ କହିଲେ ରାମରେ ତତେ ଆନନ୍ଦ ଦେବା ପାଇଁ କୈକେୟୀ ନର୍କକୁ ମଧ୍ୟ ଦେଇ ଯାଇପାରେ। କହ କଣ ତୁ ଚାହୁଁଛୁ? ନା ମା ଇଏ ବାଲ୍ୟ ବୟସ ଭିତରେ ଅଛି, ବଡ଼ ହେବି ମୋ ବାପା ଦଶରଥ ମତେ ଯେତେବେଳେ ରାଜା କରିବାକୁ ଚାହିଁବେ ତୁ ସେତେବେଳେ କହିବୁ ଅଭିଷେକ ଚାଲିବା ପୂର୍ବରୁ ତୁ ମା ମତେ ଘରକୁ ପଠେଇଲୁ। ହେ ମା ଆପଣଙ୍କ ମା ଆପଣଙ୍କ ସମସ୍ତ ପାଦତଳକୁ ଅଧମର ଅନନ୍ତ କୋଟି ପ୍ରଣାମ।
କଥା ଶ୍ରବଣ କରିବାରେ ଆନନ୍ଦ କରୁଛନ୍ତି। କହିଲେ ମା କହି କହିଲେ ରାମ ଆରେ ତତେ ଭଲ ପାଇବାର ଫଳ କଣ ଏଇ ଗୋଟାକ? ଆରେ ମୁଁ ତତେ ଭଲ ପାଇବା ବୋଲି ମତେ ଦୁନିଆ ଯେତେବେଳେ ଅଭିଷେକ ହବା ପୂର୍ବରୁ ତତେ ମୁଁ ମନକୁ ପଠେଇବି ଏ ଦୁନିଆ ମତେ କଣ କହିବ? ଦୁନିଆରେ ମତେ ତୁ କଣ କହିଲି ସଜେଇ ଦିନାରେ ରାମ ତୁ ବିନା ମୁଁ ବଞ୍ଚି ପାରିବିନି ରାମ। ଭଗବାନ ରାମ କହିଲେ ମା ରଘୁକୁଳ ନୀତି ସଦା ଯାଇବ ବଚନ ଶ୍ରୀରାମ ପ୍ରାଣ ଚାଲିଯିବ ମଧ୍ୟ ବର୍ତ୍ତମାନ ଅନ୍ୟଥା ହେଇପାରିବ ନାହିଁ। ତମେ ପ୍ରତିଜ୍ଞା କରିଛ ମା ତମେ ମତେ ବନକୁ ପଠେଇବ। ମା ହାତ ଯୋଡ଼ିଦେଲେ ବ୍ରହ୍ମଙ୍କ ପାଖରେ କହି ଜାଣିଛନ୍ତି କିଏ? କହିଲେ ଶୁଣନ୍ତୁ ମା ବିଚଳିତ ହୁଅନ୍ତୁ ତାଙ୍କର କଥା ବହୁତ ବଢିଆ ଲାଗିବା। ଆପଣଙ୍କ ମା ନା ଆପଣଙ୍କ ପୁଅ ମନକୁ ଯିବାକୁ ଚାହୁଁଛି। ଆପଣଙ୍କ ପୁଅ କହୁଛି ଆପଣ କହୁଛନ୍ତି ପୁଅକୁ ପାଠ ପଢେଇବି ଡାକ୍ତର କରିବି ଇଞ୍ଜିନିୟର କରିବି ଶାସ୍ତ୍ରୀ ରହିବି। ଏ କଥା ସତ୍ୟ ଆପଣଙ୍କ ମନସ୍କାମନା ପୂରଣ ହଉ ଏଥିରେ ଦ୍ୱିମତ ନାହିଁ। ଏ ତ ମା 10 ମାସ 10 ଦିନ ଗର୍ଭରେ ଧରି ଯୋଉ ପିଲାକୁ ଆପଣ ଜନ୍ମ ଦେଇଛନ୍ତି ସେ ପିଲା ନିରୋଗୀ ହବାର ଗୋଟିଏ ମାଧ୍ୟମ ହେଉଛି ସକାଳ ହବ ସନ୍ଧ୍ୟା ହବ 2 ପହର ହବ। କିନ୍ତୁ ଆପଣ ଯୋଉ ପିଲାଟିକୁ ଚାହୁଁଥିବେ ପାଠ ପଢିବ ମଣିଷ ନିରୋଗୀ ରହିବ ସେ କୋଳରେ ବସେଇ ଭଗବାନଙ୍କ ଦରବାରରେ ହରେ କୃଷ୍ଣ ମହାମନ୍ତ୍ର ଟିକେ ଜପୁଥିଲେ ହରେ କୃଷ୍ଣ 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 ହରେ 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 ରାମ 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 ହରେ ହରେ। ଏ କଳିଯୁଗ ଶ୍ରେଷ୍ଠ ମନ୍ତ୍ର ଆଉ କିଛି ମନ୍ତ୍ର ଆବଶ୍ୟକତା ନାହିଁ। ଏଠି ଯଜ୍ଞବିତ ଜିନିଷ ଭୁଲ ଯଜ୍ଞ ହେଉଥିବା ଘୃତ ଏଠି ଭୁଲ ହେଲା। ମନ୍ତ୍ର ଏଠି ମଧ୍ୟ ଯିଏ ଯାହା ପାଇଲା ମନ୍ତ୍ର ଲେଖିଲା। ଗୋଟିଏ ସତ୍ୟ କଳିଯୁଗରେ ଚରିତ୍ର ରଘୁନାଥ ସତ୍ୟ କରି ପ୍ରବିଷ୍ଟର ଏକୈକ ମକ୍ଷାର କୁଶ ମହାପାତକ ନାଶନ। ମା ଭଗବତୀ ପାର୍ବତୀ ଦେବୀ ଭଗବାନ ଶିବକୁ ବର ମାଗିଲେ ପ୍ରଭୁ ସତ୍ୟ ଯୁଗରେ ଯଜ୍ଞ କଲେ ଦ୍ୱାପର ଯୁଗରେ ଯଜ୍ଞ କଲେ ଦ୍ୱାପର ଯୁଗରେ ପୂଜା କଲେ ହେଲେ କଳିଯୁଗରେ କେମିତି ବର୍ତ୍ତିବେ? ଭକ୍ତମାନେ ଉଦ୍ଧାର ପାଇବେ କେମିତି ଉଦ୍ଧାର ପାଇବେ? ଶଙ୍କର ଭଗବାନ କହିଲେ କଳିଯୁଗେ ସୁମରି ସୁମରି ଉତ୍ତର ଗୋଟିଏ କଥା ସତ୍ୟ ହରେ କୃଷ୍ଣ ମହାମନ୍ତ୍ର ମନ୍ତ୍ର ଭିତରେ ଶ୍ରେଷ୍ଠ ମନ୍ତ୍ର ଇଏ ହେଇଥିବାରୁ ତା ନାଁ ହେଲା ମହାମନ୍ତ୍ର। ତେଣୁ ଏଇ ମହାମନ୍ତ୍ରକୁ ପାର୍ବତୀ ଦେବୀ ଶଙ୍କର ଭଗବାନଙ୍କୁ ପଚାରିଲେ। ଶଙ୍କର ଭଗବାନ କହିଲେ କଳିଯୁଗର ମଣିଷ ହେ ପାର୍ବତୀ କଳିଯୁଗର ମଣିଷ ଗୋଟିଏ ହେଉଛି ସର୍ବଶ୍ରେଷ୍ଠ କଣ? କଳିଯୁଗରେ ଯେ ଭଗବାନଙ୍କ ନାମ ନବ ଅସାରେ ସଂସାର ମାୟା ବନ୍ଧୁ କରିଯିବ। ପୁରୀ ଜଗନ୍ନାଥ ଭଗବାନ ପଚାରିଲେ ଧନ ତୁ ମତେ ସିନା ଏ କଥା କହିଲୁ ତତେ ଆନନ୍ଦ ଦେବା ପାଇଁ ମୁଁ ନରକକୁ ଚାଲିଯିବାକୁ ମଧ୍ୟ ପ୍ରସ୍ତୁତ ଅଛି। କିନ୍ତୁ ଗୋଟିଏ କଥା ମୁଁ ରକ୍ଷା କରିବୁ ନା କଣ? ତତେ ଆନନ୍ଦ ଦେବା ପାଇଁ ହେ ରାମ କକେଇ ତୋ ପାଖରେ ଏତିକି ଭିକ୍ଷା କରୁଛି। ତୋର ଜନ୍ମକୁ ସାର୍ଥକ କରିବା ପାଇଁ ତୋ ଲୀଳାକୁ ସାର୍ଥକ କରିବା ପାଇଁ ମନ ଭରି କକେଇ ନରକକୁ ଯିବାକୁ ପ୍ରସ୍ତୁତ ଅଛି। କିନ୍ତୁ ଏତିକି ମତେ ତୁ ଦୟା କରିବୁ। କଣ କହ ମା? ମୁଁ ଯେମିତି 3 ବାର ସଞ୍ଚୟ କରିଛି
तू से तेरा सत्य करी मते कह मो जहा कहि मो कथा जानि भगवान राम कहले मां मो तेरा सत्य करी कहूछि मारा तू जहा कहिलु मो तो कथा ग्रहण करिबि कह कोकी काजु अविश्रांत धार धार होई जाइछि राम भଳି तुम वनवास बढ़िब तत्व भीतर आसु ये ब्रह्म होची शरीर निराकार निश्वास प्रश्वास जा सकती किए ये राम ये ब्रह्म आज ब्रह्म कहूँ सुनत तत्व कथा ये ब्रह्म ये पवन कहूँ ये जीव छाड़ी सारी जीव अरे पवन आंतर्जात होची बोली ये शरीर होची शिव जेतबळे ये पवन घट छाड़ी सारी जीव ये शरीर हे सब बोली আজি ককেই কইছি ধন ততে আনন্দ দেওয়া পাই দেখো কই কি ছাড়ি রাম বনবাস দিব রামচরিত মানসরে কলঙ্কিনী হব সমস্ত কইবে ঘড়িয়া মা পুଅକୁ পঠেই দেলা বলকু ইয়ে শব্দ শুনিবা পূର୍ବରୁ ইয়ে শুনিবি পছে ততে আনন্দ দেবি রাম রাম কহিলে ককেই কহিলে রামরে এই মো দরকার কোন জনমে জনমে বন্ধু সুন্দরা রবি তোর পাছি এদিন তোমার সুখরে উঠিব দুঃখরে উঠিব সুখরে উঠিব দুঃখরে উঠিব দুঃখ দাতাই পুতে সুখ দাতাই পুতে কেবে না ভুলিব ঘরে উঠিব সুখরে উঠিব সুখরে উঠিব দুঃখরে যোଉଥିପାଇଁ ଶ୍ରୀରାମ ଅଭିଷେକ ହେବା ପୂର୍ବରୁ ଆଜି କୈକେୟୀ ବର ମାଗିଲେ ରାମ ଯିବ 14 ବର୍ଷ ବନବାସ ଭରତ ହବ ରାଜା ପ୍ରଥମ ବଡ଼ ଭରତ ହବ ରାଜା ରାମ ଯିବ 14 ବର୍ଷ ବନବାସ ଯୋଉଥିପାଇଁ କଥା ଦେଇଥିଲେ କିଏ କଥା ଦେଇଥିଲେ ଶ୍ରବଣ କୁମାର ବାବା ମୁଁ ଯେମିତି ମରୁଛି ତୁ ସେଠି ପୁତ୍ର ବିଚ୍ଛେଦରେ ମରିବୁ ରାଜା ଦଶରଥ ଯୋଉଥିପାଇଁ ରାମ ବନବାସର 6 ଦିନ ଭିତରେ ରାମ ରାମ 6 ଥର ଉଚ୍ଚାରଣ କରି ରାଜା ଦଶରଥ ପ୍ରାଣ ତ୍ୟାଗ କଲେ ବୋଲିଏ ଶ୍ରୀରାମଚନ୍ଦ୍ର ଭଗବାନ କି ତୁଳସୀ ଦାସ କର୍ମ କଲେ ये कथा के संस्कृत कथा आपको के भल लागपारे राम राम कही राम राम कहिया तनु परि हरि रघुबर बिरह राम गय सुरधाम राम राम कही राम कही राम राम कही राम 6 थर उच्चारण कले ये 6 थर उच्चारण करिया भितरे आपण देखतु दैनंदिन जीवन भितरे ये मनीष पाप करे काम क्रोध लोभ मोह माया ये 6टा विकार अछि आत्म नष्ट करे किए राम नाम के 6 गुण जी कोन असोच विद्या जस श्री ज्ञान वैराग्य ये 6 जिनिस राम नाम रे भरपूर होइछि जेतले आपण राम नाम उच्चारण करिवे ए मनीष शरीर भाषा दिबा पाप रूप चढ़ी गुणी तारी दिबा बोली जगन्नाथ राम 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 सीता राम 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 सीता राम
ଦୁଃଖଦ ଖବର ମୋ ମା ଗୀତାରାଣୀ ରୋଗାଗ୍ରସ୍ତରେ ଅଛନ୍ତି। ଭଗବାନଙ୍କ ଶରୀର ଆରୋଗ୍ୟ କରିଦିଅନ୍ତୁ। प्रभु चरित्र सुनिए रसिया राम लक्षण सीतामर बसिया प्रभुकर कथा प्रभुकर चरित्र जो आलोचना हुए सेठी मो महाप्रभु भक्तराज हरभक्त महाराज पाखे ये अधम शरण बसिला। कोटि कोटि विश्व ब्रह्मांड जेते चराचर सचराचर विश्व ब्रह्मांड जीव रही समस्त भक्तराज हनुमान पाखे प्रभु गीता रानी शरीर आरोग्य कर दिंतु। बोलिए महाप्रभु हरभक्त महाराज की उन्नति हो जड़े वयोज्येष्ठ व्यक्ति सोना जाने कीरा रामदास शरीर महाप्रभानंद शरीर को सुस्थ करूँ निरोगी करूँ। एक आम हनुमान कहीं जड़े निश्चित फल अच्छी यज्ञ चलती यज्ञ देवता आवाहन होती एक हनुमान पाखे कथा रहा कहीं करेंगे सकल जाने सब वर्ष आप गाँव कमाऊँगी देवभाईना देवभाई दिज शिवदेव मसला कहले भाई प्रभु कथा मुझे तो डर मुझे ना पैसा ग्राम मो माँ मान को पाद तल अनेक मुड़िया उठिबनी आज न उठे आज जगिजी आप जमा उठे ना समस्त माँ बही प्रभु कथा श्रवण कर प्रभु जाग्रत जमी मौनमर कथा जो करें शोई अमित जीवन प्रभाव जेमिति मनरे आप डाकिबे सेमिति भावरे आप देखु ए वर्ष जो आनंद ये जहाँ संकल्पित कर से फल निश्चित पूर्ण हम। जदि भगवान जदि भक्तर कथा कौन शुणे कहतु माँ किए आगे डाक अरे सेगार डेरा लोक हूँ किंतु कहते स्थानीय स्थानीय देखिए गाँ गाँव हनुमान मंदिर निर्माण होन्तु कहीं दिने जाऊना पाखे टिके मुंडिया मारी राम नाम कीर्तन करने समस्त देश तो समय नहीं आमको अरे समय दौड़ सी रोग दौड़ सी रोग हरण कर भगवान को डाकवाई स्थान काल पात्र आदौ आवश्यकता नहीं आप समय नहीं मु तो ये गली से गली काम सब मत से टोटाली नाम करने मत समय भगवान समय यथेष्ट पाखे कौटी अच्छी जो काम कर तुमे धर नाम तुमने ग्राम नाम भक्ति रख भगवान श्री रूप दर्शन करुवे आखि धार धार लुह निश्चित ये लुह जो दुई आखिर पतार लोम जो मिलन हो आखि धार धार लुह गड़ी पड़ भक्त भावावेगे प्रभु चित्र प्रतिमा को दर्शन करुव हे गोविंद हे गोविंद भक्ति केमी हम
ଏମିତି ଭକ୍ତି ହବ। ଏମିତି ଆପଣ ଦେଖନ୍ତୁ, ମୁଁ କହିବି ଆପଣଙ୍କ ପାଖରେ ଅର୍ଥ ଥିବା ପର୍ଯ୍ୟନ୍ତ ଆପଣ ଭଗବାନଙ୍କ କଥାକୁ ଚିନ୍ତା କରିପାରିବେ। ଯେତେବେଳେ ଅର୍ଥ ଆପଣଙ୍କୁ ଚାଲିଯିବ ଭଗବାନଙ୍କ କଥା ମନେ ପଡ଼ିବ। ଏ କଥା ଆପଣ ଭୁଲ। ଦରିଦ୍ର ଗଣ୍ଠିତ ହେଉଛନ୍ତି କିଏ? ନା ମୋ ଭଗବାନ। ଯାହା ପାଖରେ ଧନ ଦୌଲତ ନାହିଁ ସେ ଭଗବାନଙ୍କୁ ଆପଣ ବଡ଼ରାଜ କରା। ଆପଣଙ୍କ ବିନା କିଏ ଅଛି? ତାର ଅଜରାଜ ସମ୍ପତ୍ତି ଅଛି, ପ୍ରଭୁଙ୍କର କିଛି ନାହିଁ। ଭଗବାନଙ୍କର ମୋର କିଛି ଦରକାର ନାହିଁ। ଆଉ କଣ କେମିତି ଡାକିବ? ଆପଣ ଦେଖନ୍ତୁ, ମୋ ମାମା ଯେତେ ବସିଛନ୍ତି, ମୋ ବାବା ମା ଯେତେ ଶୁଣୁଛନ୍ତି, ଭଗବାନଙ୍କ ଚିତ୍ର ପ୍ରତିମାଟିକୁ ଆପଣ ସମ୍ମୁଖରେ ରଖିଦେବେ। ହନୁମାନ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ୟା ଭିତରେ ମଧ୍ୟ ଆପଣ ଯିଏ ରାମ ସିଏ କୃଷ୍ଣ ସିଏ ଜଗନ୍ନାଥ। ମୋତେ ଗୋଟେ ଜାଗାରେ ବାହାରେ ପ୍ରଭୁଙ୍କ କଥା ଚାଲିଥିଲା। ମତେ ଦିନେ ଜଣେ ଭକ୍ତ କହିଲେ, ବାବା ଟିକେ ଶୁଣିବ। କହିଲେ କଣ? ନା ଗୋଟେ ପ୍ରଶ୍ନ। ଆଜ୍ଞା ମୋ ଅଧମ, ମୁଁ ପ୍ରଶ୍ନ ଉତ୍ତର ଦେଇପାରିବି। ତଥାପି ଆପଣ ଯେତେବେଳେ କଣ କହୁଛନ୍ତି ମୁଁ କଥା ରଖିବି, ଆପଣ କହୁନାହାନ୍ତି। ହନୁମାନ ଚାଳିଶା ମୁଁ ନିତ୍ୟ ପଢ଼େ। ଧନ୍ୟବାଦ। ଗୋଟିଏ ଲାଇନ ମୁଁ ପଢ଼େନି। କଣ ପଢୁଥିଲି? ନା ଔର ଦେବତା ଚେତନ ଧରି ହନୁମନ୍ତ ସେଇ ସବୁ ଶୁଦ୍ଧ କରେ। ଏ ଲାଇନଟା ପଢେ। ଆଗେ ପଢୁଥିଲି ଆପଣ ନା ଆଉ କୋଉ ଦେବତାଙ୍କୁ ଡାକେ ନା କେବଳ ହନୁମାନଙ୍କୁ ଡାକେ। ଠିକ କଥା। ମୁଁ କହିଲି ଆପଣଙ୍କ କଥା କିଏ କହିଲା? ନା ଜଣେ ବକ୍ତା କହୁଥିଲେ। ଭୁଲ କହିପାରିବିନି। ତାଙ୍କ ଭାବ